हेलो यूट्यूब फैमिली नमस्कार, जय जगन्नाथ। मु विवेक, वेलकम बैक टू माय चैनल। तो वर्तमान पर मुझे आसी भितरकनिका, बहुत दिन पर भितरकनिका को आसी। तो चलो जी बुला बुली करके आसिया, तो बाकी जहाँ हम भितरकनिका देखा हो। ठीक है, चलो। ଭିତର କନିକା ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ ହୋଇଛି। ଭିତର ଯାହାର ଅର୍ଥ ଇଣ୍ଟେରିୟର ଆଣ୍ଡ କନିକା ଯାହାର ଅର୍ଥ ହେଉଛି ଏକ୍ସଟ୍ରା ଅର୍ଡିନାରୀ ବ୍ୟୁଟି। ତ ଚାଲ ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବା। ତା ପୂର୍ବରୁ ଏଣ୍ଟ୍ରି ଟିକେଟ୍ଟା ଟିକେ ନେଇଯିବ, ତା'ପରେ ଯିବା। ଆଉ ଠିକ୍, ତ ଏଇଟା ହିଁ ସବୁଠାରୁ ଗୋଟେ ମନୋରମ ଦୃଶ୍ୟ ଭିତରେ ହୋଇନିଆର, କି ଗେଟ୍ ଭିତରେ ପଶୁ ପଶୁମାନେ ହରିଣ ମାନେ ସ୍ୱାଗତ କରିବାକୁ ଆସିଯିବେ। ଯାହା ହଉ ଦେଖ କେମିତି ଦୌଡ଼ୁଛି। ଆରେ ବା, ଭିତରକନିକାକୁ ଆସିବା ପାଇଁ ତିନିଟା ବାଟ ରହିଛି, ସେଗୁଡ଼ିକ ହେଲା ଗୁପ୍ତି, ଖୋଳା ଏବଂ ଡାଙ୍ଗମାଳ। ପର୍ଯ୍ୟଟକମାନଙ୍କର ରହିବା ପାଇଁ ଗୁପ୍ତି, ଡାଙ୍ଗମାଳ ଓ ହବାଳ ଖଟିଠାରେ ଇକୋ ଟୁରିଜିମର କେତେ ଗୁଡ଼ିଏ କଟେଜ ରହିଛି, ଯାହାକି ଇକୋ ଟୁର ଓଡ଼ିଶା.com ଯାଇ ଆଡ଼ଭାନ୍ସ ବୁକିଂ କରିହେବ। ଏଇଟା ଅଣ୍ଡା ରହିଛି, କୁମ୍ଭୀର ଅଣ୍ଡା ରହିଛି ହେଲା, ଏଠି ଅଣ୍ଡା ରହିଛି, ଅଣ୍ଡା ଛୁଆ ହେଲେ ଏପଟକୁ ଯିବ। ଦୁଇ ନମ୍ବର ଦେଖ, ପୁରା ଛୋଟ ଛୋଟ ବୈଶିଷ୍ଟ୍ୟ ପ୍ରାଣୀ ବିଜ୍ଞାନୀ ଏଚ୍ଆର୍ ବସ୍ଟାଣ୍ଡଙ୍କ ତତ୍ତ୍ୱାବଧାନରେ 1975 କ'ଣ ଥିଲା, ଭିତରକନିକା ଅଞ୍ଚଳରେ କୁମ୍ଭୀରମାନଙ୍କର ବଂଶ ବିସ୍ତାର ପାଇଁ ଏହିଠାରେ ଏକ କୁମ୍ଭୀରମାନଙ୍କର ସଂରକ୍ଷଣ କାର୍ଯ୍ୟ ବା ତାଙ୍କ ପ୍ରଜନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତ ଏଠୁ ସେ ଧୀରେ ଧୀରେ ତାଙ୍କ ଅଣ୍ଡାଠୁ ରଖାଯାଇଛି। ତ ଧୀରେ ଧୀରେ ସେମାନେ ବଡ଼ ହୋଇସାରିଲା ପରେ ତାଙ୍କୁ ନେଇକି ନଦୀରେ ଛଡ଼ା ହେବ, ପାଖ ଯେଉଁ ବଡ଼ ନଦୀ ଅଛି ସେମାନେ ନେଇ ଛଡ଼ାଯାଏ। ପଡ଼ିଛନ୍ତି କେମିତି, ପାଣି ପୁରା ତାତିକି ରହିଥିବ ନା, ସବୁଥିରେ ଟିକେ ଟିକେ ବଡ଼ ବଡ଼ ରହିଛନ୍ତି। ଆଉ ଛୋଟରୁ ପୁରା ଅଣ୍ଡାରୁ ବଡ଼ ବଡ଼ ପୁରା ଅଛନ୍ତି। ଆଉ ସବୁ ଟିକେ ଟିକେ ବଡ଼ ବଡ଼ ସବୁ ରହିଛନ୍ତି ଏଠି। ଏଠୁ ବଡ଼ ହେଇସାରିଲା ପରେ, ଏଠୁ ବଡ଼ ହେଲା ପରେ ଯାଇକି ସେଠି ଛଡ଼ା ହେବେ, ବଡ଼ ନଦୀରେ ଛଡ଼ା ହେବେ। ସବୁଥିରେ ଟିକେ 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 ବଡ଼ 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 ସବୁ ସାଇଜ୍ର। ତିନୋଟି ନଦୀ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ତ୍ରିକୋଣ ଭୂମି ଦ୍ୱାରା ଆବଦ୍ଧ ହୋଇ ରହିଥିବା ମ୍ୟାନଗ୍ରୋଭ୍ ଇକୋସିଷ୍ଟମ୍ ହେଉଛି ଭିତରକନିକା। ବିଶାଳ ନୀଳ ଜଳରାଶି, ଘଞ୍ଚ ସବୁଜ ଜଙ୍ଗଲ ଆଉ ବଉଳା କୁମ୍ଭୀରମାନଙ୍କର ଭୂସ୍ୱର୍ଗ, ଯାହାକୁ ମିନି ଆମାଜନର ଆଖ୍ୟା ଦିଆଯାଇଥିଲା। ଖରା ପ୍ରବଳ ଜୋର ହେଉଛି, ଆମ ସାଙ୍ଗପିଲା ଯାଇକି ସେଠି ସବୁ ବସିକି ଥଣ୍ଡା ଫଣ୍ଡା ପିଆ। ବର୍ତ୍ତମାନ ପାଇଁ ଭାଇ ଘରେ ମୁଁ ଥଣ୍ଡା ବୋଟଲ୍ଟା ନେଇ ଆସିଛି, ଏ ପିଇଦେବା ଥଣ୍ଡାଟା, ବହୁତ ଜୋର ଖରା ହେଉଛି। ଏ ସେ ଭାଇ ଯିଏକି ଆସିକି ଥଣ୍ଡା ବସି ପିଉଥିଲେ ଏଠି ପୁରା ଫାଙ୍କା ଜାଗାରେ, ଆଉ ଜଣେ ଭାଇ ସେଠି ପୁରା ଶୋଇ ପଡ଼ିଛନ୍ତି। ଦେଖ ଜଙ୍ଗଲରେ ଯେଉଁ ପବନ ଧୀରେ ଧୀରେ ବାଜୁଛି, ସେ ସବୁ ତା'ର ମଜା ନେଉଛନ୍ତି ବସିକି। ସିଧାଠାରେ ଏଇଟା ବୋଟିଂ ପଏଣ୍ଟ ଭିତରକନିକାର, ଯେଉଁଟା ଆମ ଡାଙ୍ଗମାଳ ଅଛି ସେଇଟା ବୋଟିଂ ପଏଣ୍ଟ।
ମାଙ୍କଡ଼ ଜଗି ହୋଇଛି ଖାଇବା ପାଇଁକି ଜାଣିଛନ୍ତି ସେ ପାଇଁ ସେ ଦେଖୁଛି ଖାଇବା ପାଇଁକି ଜାଣିଛନ୍ତି କି ଏଇଠୁ ରହିଲା ବୋଟିଂ ପଏଣ୍ଟ ଡାଙ୍ଗମଳାର ବୋଟିଂ ପଏଣ୍ଟ ଏଇଟା ଏଇଠୁ ବୋଟିଂ ମାନେ ରିଜର୍ଭ କରିକି ବୋଟିଂ କରନ୍ତି ସେମାନେ ଏବେ ଯାଇଥିଲେ ଜଷ୍ଟ କିଛି ପୂର୍ବରୁ ଆସିଲେ ଭିତରେ ଅନ୍ୟ ଜଙ୍ଗଲ ଭିତରେ ପୁରା ଆମେ ପଳେଇ ଆସିଛୁ ଏବେ ଦେଖିପାରୁଥିବେ ପୁରା ଚାରିପଟେ ମ୍ୟାନଗ୍ରୋଭ୍ ହିଁ ରହିଛି ଖାଲି ପୁରା ମ୍ୟାନଗ୍ରୋଭ୍ର ଫରେଷ୍ଟ ଯେହେତୁ ମ୍ୟାନଗ୍ରୋଭ୍ ପୁରା ଖାଲି ରହିଛି ସୁନ୍ଦରବନ ପରେ ଭାରତର ଦ୍ୱିତୀୟ ବୃହତ ମ୍ୟାନଗ୍ରୋଭ୍ ଇକୋସିଷ୍ଟମ ଭାବରେ ଭିତରକନିକା ଏହାର ଅନ୍ୟାନ୍ୟ ଭୌଗୋଳିକ ବିବିଧତା ଯୋଗୁଁ ଏକା ସମୟରେ ଗୋଟିଏ ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରୀ ନ୍ୟାସନାଲ୍ ପାର୍କ ଆଉ ରାମସାର ୱେଟ୍ଲ୍ୟାଣ୍ଡର ମାନ୍ୟତା ବହନ କରିପାରିଛି ପାଣି ବି ମାଡ଼ୁଛି ଠିକ୍ ବର୍ଷର ଅଧିକାଂଶ ସମୟ ପ୍ରାୟ ଏଠାରେ ଜଳ ମାଡ଼ୁଛି ତ ସେହି କାରଣରୁ ପାଣିକୂଳ କାଦୁଅ ପଙ୍କରେ ମାଟି ଉପରକୁ ଚେର କାଢ଼ି ବଢ଼ୁଥିବା ଗ୍ରୀଷ୍ମମଣ୍ଡଳୀୟ ଗଛ ଏବଂ ଉଦ୍ଭିଦଗୁଡ଼ିକ ଘଞ୍ଚ ଚିର ସବୁଜ ହୋଇଛି ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ହରଣ ହେଉଛନ୍ତି ହରଣ ସାମ୍ନାରେ ଶୋଇଛି ଦେଖିପାରୁଥିବେ କିଛି ବୋଧେ ଏହାର ପ୍ରୋବ୍ଲେମ୍ ହେଇଛି ଯାହାକି ତାକୁ ତାର ଜାଲି ଭିତରେ ରଖାଯାଇଛି ବର୍ତ୍ତମାନ ଏଠି ଗୋରି କୁମ୍ଭୀର ଅଛି ଦେଖନ୍ତୁ ଗୋରି କୁମ୍ଭୀର ସମ୍ପୂର୍ଣ୍ଣ ଧଳା କୁମ୍ଭୀର ପୁରା କେଉଁଠି ଅଛି କାହିଁ ଗୋରି ସେପଟୁ ଚାଲ ଗୋରି କାହିଁ ଦେଖାଯାଉନି କାହିଁ ଉଠିଲା ଏ ସେଠି ଯଦି ଉଠିଛି ରେ ଉଠିଛି ଉଠିଛି ଏପଟେ କୋଣରେ ଭିତରକନିକାର ମୁଖ୍ୟ ଆକର୍ଷଣ ଗୋରି କୁମ୍ଭୀର ପୁରା ପାଖରେ ପଡିଛି ନାଇଁ ସେପଟ ପାଖରେ ପୁରା ଚାଲ ଏଠି ତ ଗୋରି କୁମ୍ଭୀର ପଡିଛି ସେପଟ ମଲ୍ଲି କୁମ୍ଭୀର ଦେଖିଆସି ଆସ ମଲ୍ଲି ମଲ୍ଲି କୁମ୍ଭୀର ମଲ୍ଲି କାଇଁ ମଲ୍ଲି କୋଉଠି ମଲ୍ଲି ଏ ମଲ୍ଲି ମଲ୍ଲି ନାଇଁ ଆସିବନି ସେ ମଲ୍ଲି ସବୁ କୁମ୍ଭୀର ଖାଲି ନା କୁମ୍ଭୀର ସାପ ବି ଅଛି ରଜର ସାପ ନା ପାଇଥାନ୍ତି ରଜର ସାପ ଡାଙ୍ଗମାଳରେ ଥିବା ଏହି ମ୍ୟୁଜିୟମ୍ ପର୍ଯ୍ୟଟକଙ୍କୁ ଏଠାକାରର ପ୍ରାଣୀ ଓ ଉଦ୍ଭିଦ ଜଗତ ବିଷୟରେ ଶିକ୍ଷଣୀୟ ସୂଚନା ପ୍ରଦାନ କରିଥାଏ ପ୍ରାୟ 300ରୁ ଅଧିକ ଏଠାକାର ବୃକ୍ଷ ଦେଖାଯାଆନ୍ତି ଆଉ 28 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ଦେଖାଯାଆନ୍ତି 42 ପ୍ରକାରର ସରୀସୃପମାନେ ଦେଖାଯାଇଥାନ୍ତି ଆଉ 14 ପ୍ରକାରର ଉଭୟଚର ପ୍ରାଣୀଙ୍କ ପାଇଁ ଏହା ଏକ ଉପଯୁକ୍ତ ବାସସ୍ଥାନ ଅଟେ
2006 ମସିହାରେ ଏହି ଭିତରକନିକାରେ ଏକ 23 ଫୁଟ 4 ଇଞ୍ଚ ଲମ୍ବାର କୁମ୍ଭୀରକୁ ଗିନିଜ୍ ବୁକ୍ରେ ସାମିଲ କରାଯାଇଥିଲା। ଆଉ ଇଏ ହେଉଛି ସେହି କୁମ୍ଭୀର। ଭାରତର ଉପମହାଦେଶରେ ଦେଖାଯାଉଥିବା ପାର ପ୍ରଜାତିର କିଙ୍ଗଫିସର ମଧ୍ୟରୁ ପ୍ରାୟ 8 ପ୍ରକାରର କିଙ୍ଗଫିସର ଏଇଠାରେ ଦେଖାଯାଆନ୍ତି। ଆସନ୍ତୁ ଦେଖିବା ସାଇଡ୍ ପଟେ ଗୋଟେ କୁମ୍ଭୀର ଆସୁଛି କାହିଁକି। ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆଗରୁ ଯେତେବେଳେ ପୂର୍ବଥର ଆସିଥିଲୁ ଏଗୁଡ଼ା ନଥିଲା ଏବେ ନୂଆ ବନିଛି ଦେଖୁଛି ଆପଣଙ୍କୁ ଲେଖା ହେଇଛି ତ ଏଗୁଡ଼ା ଯେଉଁମାନେ କର୍ମଚାରୀ ଥିଲେ ତାଙ୍କୁ ମାନେ ଇଏ କରିବା ପାଇଁ ମାନେ ଆମର ଯେଉଁ ଭବିଷ୍ୟତ ପିଢ଼ିମାନଙ୍କୁ ତାଙ୍କୁ ଟିକେ ଅନୁପ୍ରାଣିତ କରିବା ପାଇଁ ଏଇ ସ୍ମାରକୀ ବନିଛି ସେଇଥିପାଇଁ ଦେଖିପାରୁଥିବେ ସେଇଟା ଏବେ ନୂଆ ନୂଆ ବନିଛି ଏବେ ଆଗର ନଥିଲା ଏବେ ନୂଆ ବନିଛି ଦେଖିବା ତ ସାମ୍ନାରେ ହରିଣ ଦେଖିବା ତ ସାମ୍ନାରେ ହରିଣ ଯେଉଁ ଭିତରକନିକା ସାଧାରଣ ପର୍ଯ୍ୟଟକମାନଙ୍କୁ ପର୍ଯ୍ୟଟନର ଆନନ୍ଦ ଦିଏ ଏବଂ ବିଦ୍ୟାର୍ଥୀମାନଙ୍କୁ ପ୍ରାକୃତିକ ପରିବେଶ ସହିତ ଜ୍ଞାନ ଦିଏ ଏବଂ ଗବେଷଣାକାରୀମାନଙ୍କୁ ବିଷୟବସ୍ତୁ ଦିଏ କିଛି ବିଷୟ ଉପରେ ଗବେଷଣା କରିବାକୁ। ତ ସତରେ ବହୁତ ସୁନ୍ଦର ଏ ଭିତରକନିକା। ମାଙ୍କଡ଼ ଡେଇଁଲା ବେଳକୁ ହରିଣ ଛାନିଆ ହେଇ ପଳାଉଛନ୍ତି
ଏଇଟା ଭିତରେ ଲାଇବ୍ରେରୀ ଭଳିଆ ହେଇଛି ଡଙ୍ଗାରେ। ବହୁତ ପାଖକୁ ପଳେଇ ଆସୁଛନ୍ତି, ବହୁତ ପାଖକୁ ଦେଖନ୍ତୁ ତ ବର୍ତ୍ତମାନ ପାଇଁ ବହୁତ ବୁଲାବୁଲି ହେଇଗଲା, ବୁଲାବୁଲି ସରିଗଲା, ବହୁତ ଟାଇମ୍ ଆଜି ବୁଲିଦେଲୁ, ବହୁତ ଟାଇମ୍ ଏନ୍ଜୟ ବି କରିଦେଲୁ, ତ ଏବେ ପୁରା ଭୋକ ଲାଗିଲାଣି ଆଉ ଯିବା କନ୍ଦିରା ଖାଇଦେବା। ଆଉ ତାପରେ ଯଦି ସେପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିନାହାନ୍ତି ତ ଏବେ କରନ୍ତୁ, ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ।